ନମସ୍କାର, ଓମ୍ ଶାନ୍ତି। ଏକ ମଜବୁତ ପରିବାରର ଆଧାର କାହାକୁ କୁହାଯାଏ? ବିନା ଅହଙ୍କାରରେ ପରିବାରର ସମସ୍ତ ସଦସ୍ୟଙ୍କ ମତ ବା ରାୟକୁ ଶୁଣିବା ଏବଂ ସମ୍ମାନ ଦେବା ସହ ପରିବାରର ଏକତାକୁ ବଜାୟ ରଖିବା। ହେଲେ ଅହଙ୍କାରର ବଶୀଭୂତ ହୋଇ ନିଜର ବ୍ୟକ୍ତିଗତ ରାୟକୁ ମହତ୍ତ୍ୱ ଦେବା ଦ୍ୱାରା ପରିବାର ଆମର ଖରାପ ହୋଇଯାଏ। ଉଦାହରଣ ସ୍ୱରୂପ, ଗଛର ଚେର ବା ମୂଳ ନିଜର ମହତ୍ତ୍ୱକୁ ସାବିତ ବା ପ୍ରମାଣିତ କରିବା ପାଇଁ ମାଟିରୁ ଯଦି ବାହାରି ଆସିବ, ତେବେ ଉପୁଡ଼ି ପଡ଼ିବ, ତଳେ ପଡ଼ିଯିବ। ଠିକ୍ ଏହି ଦଶା ଆମ ପରିବାରରେ ହିଁ ହେବ। ଯିଏ ସମୟକୁ ମହତ୍ତ୍ୱ ଦିଏ ନାହିଁ, ତାକୁ ସମୟ ଶିକ୍ଷା ଦେଇ ଦେଇ ତାର ମହତ୍ତ୍ୱ ବୁଝାଇ ଦେଇଥାଏ। ଧ୍ୟାନ ରଖନ୍ତୁ, ସବୁବେଳେ ଅନ୍ୟକୁ ଦୋଷ ଦେବା ବଦଳରେ ଯଦି ନିଜର କର୍ମ ଉପରେ ଧ୍ୟାନ ଦେବେ ଏବଂ ନିଜର ମୂଲ୍ୟବାନ ସମୟ ନିଜ ଉପରେ ଖର୍ଚ୍ଚ କରିବେ, ତେବେ ଆମେ ଆମ ନିଜର ଉପକାର କରିବା ସହ ଅନ୍ୟର ମଧ୍ୟ ଉପକାର କରିପାରିବା। ଓମ୍ ଶାନ୍ତି।